ରାସ୍ତା ଉପରେ ଶବ ରଖି ରାସ୍ତା ଦାବି ଖଣ୍ଡ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାସ୍ତାର ପ୍ରତ୍ୟାହୃତ। ଗତ ମାର୍ଚ୍ଚ 3 ତାରିଖ ଦିନ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚରମ ଅବହେଳା ପାଇଁ ଚାଲିଗଲା ଏକ ନିରୀହ ଯୁବକର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର ସୌନ୍ଦର୍ଯ୍ୟକରଣ ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କାଟିବା ପାଇଁ ଦାୟିତ୍ୱ ଗ୍ରହଣ ନେଇଥିଲା ଓଏଫ୍ଡିସି। ଉକ୍ତ ସଂସ୍ଥା ପକ୍ଷରୁ ଗଛ କାଟିବା ସମୟରେ ଗଛ କାଟିବା ନିୟମକୁ ଫୋ କରି ଗଛ କାଟିବା ଯୋଗୁଁ ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ବରିସାହି ଗ୍ରାମର ନୀଳକଣ୍ଠ ପୋଇଙ୍କ ଏକମାତ୍ର ରୋଜଗାରିଆ ପୁଅ ହରିହର ପୋଇ ବୟସ 21 ବର୍ଷ। ହରିହର ପୋଇଙ୍କ ଉପରେ ଗଛ ପଡ଼ିବା ଘଟଣା ପୁରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରଥମେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ହରିହରଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ସବ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ହରିହରର ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରୀକ୍ଷା ରିପୋର୍ଟ ଆସିବା ପରେ ହରିହରର ଅସ୍ତ୍ରୋପଚାର କରାଯାଇଥିଲା। ଘରୋଇ ହସ୍ପିଟାଲରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବା ସହିତ ରୋଗୀର ସ୍ୱାସ୍ଥ୍ୟାବସ୍ଥାର କୌଣସି ଉନ୍ନତି ନ ହେବାରୁ କଟକ ବଡ଼ ଡାକ୍ତରଖାନାରେ ହରିହରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତକାଲି ଏପ୍ରିଲ 11 ତାରିଖ ଦିନ ଅପରାହ୍ନ 2ଟା ବେଳେ ଚିକିତ୍ସିତ ଅବସ୍ଥାରେ ହରିହରର ମୃତ ଘୋଷଣା କରିଥିଲେ କଟକ ବଡ଼ ଡାକ୍ତରଖାନାର ଡାକ୍ତରମାନେ। ହରିହରର ମୃତ୍ୟୁ ଘଟଣା ପ୍ରଚାରିତ ହେବା ପରେ ନୀଳଗିରିରେ ଶୋକର ଛାୟା ଖେଳି ଯାଇଥିଲା। ଏହାପରେ ପରିବାର ଲୋକେ ହରିହରକୁ ନୀଳଗିରି ନେଇ ଆସିଥିଲେ। ଆଜି ସକାଳ ପ୍ରାୟ 5ଟାରୁ ନୀଳଗିରି ଜନସାଧାରଣ ପରିବାର ଓ ସମ୍ପର୍କୀୟ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ବହୁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ନୀଳଗିରି ବାଇପାସଠାରେ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ରାସ୍ତାର ଖବର ପାଇବା ପରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ ଓ ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଏବଂ ନୀଳଗିରି ଥାନା ଆଇଆଇସି ଦାୟିତ୍ୱରେ ଥିବା ଅଧିକାରୀ ଘଟଣାସ୍ଥଳକୁ ଯାଇ ଦୁଃଖ ପ୍ରକାଶ କରିବା ସହିତ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ। ଆନ୍ଦୋଳନକାରୀମାନେ ମୃତ ହରିହର ପରିବାର ସଦସ୍ୟଙ୍କୁ ନୀଳଗିରି ଏନ୍ଏସି ଦ୍ୱାରା ନିର୍ମିତ ହୋଇଥିବା ଏକ ଦୋକାନ ଘର ବିନା ସିକ୍ୟୁରିଟିରେ ଦେବା ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ। ଉପଜିଲ୍ଲାପାଳ ସମସ୍ତ ଦାବିକୁ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଙ୍ଗେ ସଙ୍ଗେ ରାସ୍ତାରୋକ ପ୍ରତ୍ୟାହୃତ ପାଇଁ ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରିଥିଲେ। ଏହାପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ରାସ୍ତାରୋକ ପ୍ରତ୍ୟାହୃତ ହେବା ପରେ ହରିହର ମୃତଦେହକୁ ସହର ପରିକ୍ରମା କରିଥିଲେ। ରାସ୍ତା ଅବରୋଧ କରିବା ଫଳରେ ଶେରଗଡ଼ ଓ ଦଳା ରାସ୍ତା ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।